ମାଟି ଖୋଳୁଖୋଳୁ ଉଦ୍ଧାର ହେଲେ ମହାଦେବ। ଗୋଟିଏ କି ଦୁଇଟି ନୁହଁ, ସାତଟି ଶିବଲିଙ୍ଗ ଉଦ୍ଧାର କରାଯାଇଛି। ଏ ଶିବଲିଙ୍ଗ ସବୁ 1500 ବର୍ଷ ପୁରୁଣା ବୋଲି କହିଛି ପ୍ରତ୍ନତତ୍ତ୍ୱ ବିଭାଗ। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମା ନିକଟରେ ବେନିସାଗରରୁ ଏହି ମୂର୍ତ୍ତି ସବୁ ଉଦ୍ଧାର କରାଯାଇଛି। ପୂର୍ବରୁ ଏହି ସ୍ଥାନ ଝାଡ଼ଖଣ୍ଡରେ ଥିଲା। ରାଜ୍ୟ ବିଭାଜନ ହେଲା ପରେ ପ୍ରଥମେ ବିହାର ରାଜ୍ୟ, ତାପରେ ଝାଡ଼ଖଣ୍ଡ ରାଜ୍ୟକୁ ସ୍ଥାନାନ୍ତରିତ ହୋଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ମତ ଅନୁଯାୟୀ ଖିଚିଙ୍ଗରେ ଯେଉଁ ପୁରାତନ ମୂର୍ତ୍ତିଗୁଡ଼ିକ ଉଦ୍ଧାର କରାଯାଇଛି, ସେହିଭଳି ମୂର୍ତ୍ତିଗୁଡ଼ିକ ବେନିସାଗରରେ ମଧ୍ୟ ଦେଖିବାକୁ ମିଳୁଛି। ଦେଖିକି ଭଗ୍ନାବଶେଷ ସବୁ ଦେଖିକି ବହୁତ ଖୁସି ଲାଗିଲା। ଏବେ ତ ଲକଡାଉନ ଚାଲିଛି, ସବୁ ସ୍କୁଲ କଲେଜ ଛୁଟି, ତ ମୁଁ ମୋ ଫ୍ୟାମିଲିଙ୍କ ସହିତ ଆସିଥିଲି ବୁଲିବା ପାଇଁ। ଦେଖିକି ଏଠି ବହୁତ ସାରା ଭଗ୍ନାବଶେଷ ଅଛି, ସେଗୁଡ଼ାକୁ ଦେଖିକି ଖୁସି ଲାଗିଲା। ସାତଟା ଶିବଲିଙ୍ଗ ଏଠି ଉଦ୍ଧାର କରାହେଇଛି। ବେଶୀ ଲୋକ କେହି ଜାଣିନାହାନ୍ତି କି ଏମିତି କିଛି ଗୋଟେ ପ୍ଲେସ୍ ଏଇଠି ଅଛି ଯେଉଁଟାକି ଆସିକି ସେମାନେ ଏନ୍ଜୟ କରିପାରିବେ। ତେଣୁ ଯଦି ସରକାର କିଛି ଏହାର ପୁନରୁଦ୍ଧାର ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ସାରା ଲୋକମାନେ ଆସିକି ଏଇଟାକୁ ଉପଭୋଗ କରିପାରନ୍ତେ। ଏଇ ଭଗ୍ନାବଶେଷର ଉନ୍ନତିକରଣ ହେବା ନିହାତି ଦରକାର। ମାନେ ବହୁତ କମ୍ ହେଇଛି, ଆହୁରି ଅଛି। ଖନନ ହେଇକରି ପୁରା ଉନ୍ନତି କଲେ ବହୁତ ପର୍ଯ୍ୟଟକ ଆସି ଏଇ ସ୍ଥାନର ଉନ୍ନତି ହେବ। ବେନିସାଗରରେ ବିଭିନ୍ନ ପ୍ରକାର ଦେବାଦେବୀ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ମିଳୁଥିବାରୁ ଭାରତ ସରକାରଙ୍କ ତରଫରୁ ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବେନିସାଗରରେ ଏକ ପୁରାତନ ମୂର୍ତ୍ତି ଓ ଅନ୍ୟାନ୍ୟ ଜିନିଷକୁ ନେଇ ଏକ ସଂଗ୍ରହାଳୟ କରାଯାଇଛି। ପ୍ରାକୃତିକ ପରିବେଶ ସହିତ ବଡ଼ ପୁଷ୍କରଣୀ ଥିବାରୁ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏବେ ପିକ୍ନିକ୍ ଋତୁ ଥିବାରୁ ଚଳଚଞ୍ଚଳ ହୋଇପଡ଼ିଛି ବେନିସାଗର। ଏଠାରେ ବୁଲିବା ସହିତ ଇତିହାସ ବିଷୟରେ ଜାଣିବା ପାଇଁ ଦେଶ ବିଦେଶରୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ମୟୂରଭଞ୍ଜ ମହାରାଜା ଖିଚିଙ୍ଗରେ ଶକ୍ତି ପୂଜା କରୁଥିବା ବେଳେ ବେନିସାଗରରେ ଶୈବ ପୂଜା କରୁଥିଲେ। ସ୍କୁଲ କାର୍ଯ୍ୟ ବନ୍ଦ ହେବା ଦ୍ୱାରା ଆମେ ବେନିସାଗର ବୁଲିତେ ଆସିଛୁ। ଏଠି ଆମେ ଦେଖିଲୁ ବହୁତ ଭଲ ଜାଗା, ଏପଟେ ଦୁଇଟା ନଦୀ ମିଶିଛି, ତା ସହିତ ଏଠି ବହୁତ ମୂର୍ତ୍ତି ବାହାରିଛି, ଆଉ ସାତଟା ଶିବଲିଙ୍ଗ ବି ଏଇଥର ବାହାରିଲା, ଆଉ ଆମେ ଦେଖିଲୁ ଭଲ ଲାଗିଲା। ବେନି ରାଜା ବି ଏଠି ଯଜ୍ଞ କରୁଥିଲେ, ବହୁତ ଦେଖିକି ଭଲ ଲାଗିଲା। ଏ ଜାଗାଟାକୁ ପୁରା ପରିବାର ସହିତ ଆସିଛୁ। ମୁଁ ତ ଶୁଣିଥିଲି ଯେ ସେଠି ମାନେ ବେନିସାଗରରେ ପୁରୁଣା ଜିନିଷ ସବୁ ପୁନରୁଦ୍ଧାର ହେଉଛି, ତ ସେଥିପାଇଁ ଦେଖିବା ପାଇଁ ଆସିଥିଲି। ଆଉ ଶିବଲିଙ୍ଗ ସବୁ ଖନନ କରାହେଇକି ବାହାର କରାହେଇଛି, ଆଉ ଗଣେଶ ମୂର୍ତ୍ତି ବି ବାହାରିଛି, ଆଉ ସବୁ ପୁରୁଣା ଇଟାରେ ସବୁ କାନ୍ଥ ସବୁ ତିଆରି ହେଇଛି, ତ ଏହାର ମାନେ ମାନେ ପୁନରୁଦ୍ଧାର କଲେ ଭଲ ହୁଅନ୍ତା। ଏଥିପାଇଁ ସରକାର କିଛି ଖର୍ଚ୍ଚ ଦେଇ ଏହାକୁ ମାନେ ପୁନରୁଦ୍ଧାର କରନ୍ତେ, ଆଉ ଏହାର ରକ୍ଷଣାବେକ୍ଷଣ ଯେଉଁ ମୂର୍ତ୍ତି ବାହାରୁଛି ତାର ପାଇଁ ବି ବ୍ୟବସ୍ଥା କରନ୍ତେ। ପର୍ଯ୍ୟଟନ ପାଇଁ ପର୍ଯ୍ୟଟନସ୍ଥଳୀ ପାଇଁ ଆଉ ଟିକେ ଏହାର ଭଲ ବ୍ୟବସ୍ଥା କରନ୍ତେ। ଏବେ ବି ଅନେକ ଶିବଲିଙ୍ଗ ଉଦ୍ଧାର ହୋଇଥିବା ବେଳେ ଆହୁରି ଅନେକ ମୂର୍ତ୍ତି ବାହାରିବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ପର୍ଯ୍ୟଟନ ସ୍ଥଳକୁ ସରକାରଙ୍କ ଶୁଭ ଦୃଷ୍ଟି କେବେ ପଡ଼ୁଛି, ଏ ଅଞ୍ଚଳକୁ ଗମନାଗମନ ପାଇଁ ରାସ୍ତାର ବ୍ୟବସ୍ଥା କେବେ କରୁଛନ୍ତି ସରକାର। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।